ଚଢ଼େଇ ଉଡ଼ିବା ନ ଶିଖିବା ପର୍ଯ୍ୟନ୍ତ ଗୁଡ୍ ମର୍ଣ୍ଣିଂ ଶୁଭ ସକାଳ। ଚଢ଼େଇ ଉଡ଼ିବା ନ ଶିଖିବା ପର୍ଯ୍ୟନ୍ତ ନିଜ ବସାରେ ରୁହେ। ଯେବେ ଉଡ଼ିବା ଶିଖିଯାଏ ନିଜ ଇଚ୍ଛାରେ ଅନ୍ୟତ୍ର ଉଡ଼ିଯାଏ। ଯେମିତି ଏଇ ମଣିଷ ନିଜ ଇଚ୍ଛା ଥରେ ପୂରଣ ହେଇଗଲେ ନିଜର ଠିକଣା ବଦଳେଇ ଦିଏ। ଗରିବ ହେଲେ ଲୋକେ ଅଣଦେଖା କରିବେ, ଅଧିକ ପରିଶ୍ରମ କଲେ ଲୋକେ ହସିବେ, କିନ୍ତୁ ସଫଳତା ପାଇଲେ ଲୋକେ ଈର୍ଷାରେ ଜଳିବେ। ଏହା ହିଁ ଜୀବନର ବାସ୍ତବ ଚିତ୍ର। ନାରୀଟିଏ ସେତେବେଳେ ବଦଳେ ଯେତେବେଳେ ଖାଲି ଆଘାତ ପାଇଲେ ନାରୀଟିଏ ବଦଳେ ନାହିଁ। ନାରୀଟିଏ ସେତେବେଳେ ବଦଳିଯାଏ କିଛି ମାନସିକ ଚାପ, ଅବହେଳାରେ ଆଉ ଅଭିମାନରେ। ଦେଖନ୍ତୁ ବହୁତ ପୁରୁଣା ଗାଡ଼ି, କଣ୍ଡିସନ କ'ଣ ଅଛି। ଲାଗିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହାଇ ଗାଇସ୍, ଶୁଭ ସନ୍ଧ୍ୟା।